ମାନେ ସରକାର ଆରମ୍ଭ ହେଇକି 20 ବର୍ଷ ହେଲାଣି କିଛି ସୁବିଧା ହେଇନାହିଁ, ଖାଲି କହୁଛନ୍ତି ବିକାଶ ବିକାଶ ବୋଲି, କିଛି ବିକାଶ ହିଁ ହେଇନାହିଁ କିଛି। ଆଉ ଲକ୍ଷ୍ମୀ ବସ୍ ଛାଡ଼ିଛନ୍ତି, ମାତ୍ର ଏଇଠି ବସ୍ ଷ୍ଟାଣ୍ଡ ନାହିଁ। ଡ୍ରେନେଜ୍ ସିଷ୍ଟମ୍ କଥା କହିବାକୁ ଗଲେ, ସେ ବର୍ଷା ଯେତେବେଳେ ଆସିବ ସେଇଠି ଯେଉଁ ଅଳିଆ ଆବର୍ଜନା ଭର୍ତ୍ତି ରହିଯାଉଛି, ସେ ବର୍ଷାର ପାଣି ମାଡ଼କୁ ରାସ୍ତା ଉପରକୁ ପଳାଇ ଆସୁଛି। ସରକାର ବିକାଶର ନାରା ଦେଉଥିବା ବେଳେ କାଲି ମେଳା ପଡ଼ିଆ ବ୍ଲକରେ ସରକାରୀ ଯୋଜନା ବାଟବଣା। ପ୍ରାୟ 3000ରୁ ଉର୍ଦ୍ଧ ଲୋକେ ବସବାସ କରୁଥିବା ବେଳେ ସରକାରୀ ଯୋଜନା ଅପହଞ୍ଚ। ସ୍ୱାଧୀନତାର 25 ବର୍ଷ ପରେ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ପଡ଼ିଆ ଗ୍ରାମବାସୀ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା ସୁଯୋଗ। ପଞ୍ଚାୟତରେ ମୌଳିକ ପ୍ରାଥମିକତା ଡ୍ରେନ୍ ସଫା କରିବା ବ୍ୟବସ୍ଥା ଥିଲେ ମଧ୍ୟ ଏଠାରେ କାର୍ଯ୍ୟକାରୀ ହେଉନି ସଫେଇ ବ୍ୟବସ୍ଥା। ଏ ଯୋଉ ଡ୍ରେନେଜ୍ ପୁରା ଅଳି ଗଳି ଜମା ହେଇଯାଇଛି, ଏହା ଛପା ହଉନାହିଁ। ଷ୍ଟ୍ରିକ୍ ଲାଇଟ୍ ଯାକ ଜଳିବା କଥା ସେଟା ଜଳୁନାହିଁ। ଆଉ ଗୋଟେ ବଡ଼ ସମସ୍ୟା ପାନୀୟ ଜଳ, ସେଟା ବି ଆମକୁ ସଠିକ୍ ଭାବେ ମିଳୁନାହିଁ। ଦ୍ୱିତୀୟ କଥା ହେଲା, ଓଡ଼ିଆ ଠୁ ମୋଟୁ 100ରୁ ଉର୍ଦ୍ଧ କିଲୋମିଟର ଦୂରତା, କିନ୍ତୁ ଆମକୁ ଗୋଟେ ରେସିଡେଣ୍ଟ କାଗଜ ପାଇ ସାର୍ଟିଫିକେଟ୍ ପାଇବି ଆମକୁ ସେଇଠି ଯିବାକୁ ପଡ଼ୁଛି, ଆମେ ବଡ଼ ହଇରାଣ ହେଉଛୁ। ତେଣୁ ଆମର ଏଇ ଯେଉଁ ପାଖେ ପଡ଼ିଆ ବ୍ଲକ ପଡ଼ିଆ ହେଡ଼କ୍ୱାର୍ଟର, ଏଇଠି ଯଦି ଗୋଟେ ତହସିଲ ହେଇଥାନ୍ତା, ଆମେ କେତେ ଆମର ଏଇ ଅଞ୍ଚଳର ପଡ଼ିଆ ବ୍ଲକର 8ଟି ପଞ୍ଚାୟତର ଲୋକ ଉପକୃତ ହେଇଥାନ୍ତା। ଖାଲି ସେତିକି ନୁହେଁ, ଗୋଟିଏ ପରେ ଗୋଟିଏ ସମସ୍ୟା ଯେମିତି ଗାଁକୁ କବଳିତ କରିଛି। ଯାନବାହନ ଚଳାଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଯୋଗୁଁ ଦୁର୍ଘଟଣାରେ ଜୀବନ ଯାଉଛି। ସେହିପରି ପ୍ରତି ବ୍ଲକରେ ତହସିଲ କାର୍ଯ୍ୟାଳୟ ଖୋଲିଥିବା ବେଳେ ପଡ଼ିଆ ବ୍ଲକରେ ନାହିଁ ତହସିଲ, ଯାହାଫଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରି ମୋଟୁ ତହସିଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମ ସାହିରେ ବର୍ତ୍ତମାନ ସମସ୍ୟା ଗୁଡ଼ିକ ହେଉଛି ଲାଇଟ୍ ସିଷ୍ଟମ୍ର ଠିକ୍ ନାହିଁ। ଆମ ସାହିରେ ଗୋଟେ ଲାଇଟ୍ ଜଳୁଛି, କିନ୍ତୁ ସେ ଏମିତି ଜଳୁଛି ଠିକ୍ ନ ଜଳୁଛି କହିଲେ ଚଳେ। କେବଳ ଗୋଟେ ଲାଇଟ୍ର ସମସ୍ୟା ନାହିଁ, ଏଠି ବହୁତ ମାନେ ହେଡ଼କ୍ୱାର୍ଟର ହେଇକି ମଧ୍ୟ ଏଠି ବହୁତ କିଛି ସମସ୍ୟା ଗୁଡ଼ିକ ରହୁଛି। ବର୍ତ୍ତମାନ ରିସେଣ୍ଟଲି ଡେଥ୍ ମାନେ ଯେଉଁଟା ହେଇଥିବେ ସେଗୁଡ଼ିକ ପାଇଁ ପୋଷ୍ଟମର୍ଟମ୍ ପାଇଁ ମଧ୍ୟ ଏଠି କିଛି ନାହିଁ। ଆମକୁ ଏତେ ଦୂର କାଲିମେଳା ଜର୍ଣ୍ଣି କରିବାକୁ ପଡ଼ୁଛି। ତା ସହିତ ତହସିଲ କଥା କହିବାକୁ ଗଲେ, ପାଠ ପଢ଼ିଥିବା ପିଲାମାନଙ୍କ ପାଇଁ ତ କାଷ୍ଟ ସାର୍ଟିଫିକେଟ୍ ମାନଙ୍କର ଆପ୍ଲାଏ କରିବାଟା ସେତେ ଦୂର ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଏତେ ଦୂର ଜର୍ଣ୍ଣି କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ସେ ବ୍ୟବସ୍ଥା ଯଦି ଏଇଠି ହାତ ପହଞ୍ଚାରେ ଥାଆନ୍ତା ସେଟା ବି ଭଲ ହେଇଥାନ୍ତା। ଏବଂ ପୋଷ୍ଟମର୍ଟମ୍ର ନାହିଁ, ତାପରେ ସେ ଇଏ ନାହିଁ। ଆଉ ଡ୍ରେନେଜ୍ ସିଷ୍ଟମ୍ କଥା କହିବାକୁ ଗଲେ, ସେ ବର୍ଷା ଯେତେବେଳେ ଆସିବ ସେଇଠି ଯେଉଁ ଅଳିଆ ଆବର୍ଜନା ଭର୍ତ୍ତି ରହିଯାଉଛି, ସେ ବର୍ଷାର ପାଣି ମାଡ଼କୁ ରାସ୍ତା ଉପରକୁ ପଳାଇ ଆସୁଛି। ସେ ଯଦି ଡ୍ରେନେଜ୍ଟା ଠିକ୍ ଥାଆନ୍ତା ସେଇଟା ଆସିନଥାନ୍ତା, ଆଉ ସେଇଠି ମାଛି ମାନେ ବାଗେରା ବାଗେରା ବସିକି ଲୋକମାନଙ୍କର ହେଲ୍ଥ ଉପରକୁ ମଧ୍ୟ ଆସିଯାଉଛି। ହେଲାଣି କିଛି ସୁବିଧା ହେଇନାହିଁ, ଖାଲି କହୁଛନ୍ତି ବିକାଶ ବିକାଶ ବୋଲି, କିଛି ବିକାଶ ହିଁ ହେଇନାହିଁ ଏଠି କିଛି। ଆଉ ଲକ୍ଷ୍ମୀ ବସ୍ ଛାଡ଼ିଛନ୍ତି, ମାତ୍ର ଏଠି ବସ୍ ଷ୍ଟାଣ୍ଡ ନାହିଁ, ଖାଲି ନା ମାତ୍ର ବସ୍ କରିଛନ୍ତି, ବସ୍ ଷ୍ଟାଣ୍ଡ ନାହିଁ। ତାପରେ ଏଇଟା ହେଡ଼କ୍ୱାର୍ଟର, ମାତ୍ର ହେଠୁ ଆମକୁ ରାଜଧାନୀ ଯିବା ପାଇଁ କିଛି ସୁବିଧା ନାହିଁ। ଏବେ ଯାଏଁ ବି କିଛି ସୁବିଧା ହେଇନାହିଁ ଆମକୁ, ମାନେ ସିଧା ରାଜଧାନୀ ଯିବା ଯାଏଁ। ପଡ଼ିଆ ବ୍ଲକରେ ଗୋଟିଏ ଶବ ବ୍ୟବଚ୍ଛେଦ କେନ୍ଦ୍ର କରାଯାଉ, ଆଉ ଏଇଠୁ ଏଇଠି ବର୍ତ୍ତମାନ ରାଜସ୍ୱରେ ତହସିଲ କାର୍ଯ୍ୟାଳୟ ପରେ ନିଲିଗୁଡ଼ା 8ଟା ପଞ୍ଚାୟତର ଗୋଟେ ପଡ଼ିଆ ବ୍ଲକ, ନିଲିଗୁଡ଼ା ପଞ୍ଚାୟତରୁ ଶିମିଳାଞ୍ଚା ପଞ୍ଚାୟତ ପର୍ଯ୍ୟନ୍ତ ପାଖାପାଖି ମୋଟୁ ଯିବା ପାଇଁ, ମୋଟୁ ତହସିଲ ଅଫିସ୍ ଯିବା ପାଇଁ 100 କିଲୋମିଟର ପାଖାପାଖି ହେଉଛି। ତ ପଡ଼ିଆ ବ୍ଲକରେ ଗତ 10 ବର୍ଷ ଆଗରୁ ଏଠି ଆଡ଼ିସନାଲ୍ ତହସିଲ ଅଫିସ୍ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ସରକାର, ତାହା ଆଜି କାର୍ଯ୍ୟକାରୀ ହେବାର ନାହିଁ। 24 ବର୍ଷର ସ୍ଥିର ସରକାର ଥାଇ ବି ପହଞ୍ଚି ପାରୁନି ଗାଁକୁ ବିକାଶ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ପଡ଼ିଆ ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କାଲି ମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।